ବିଜେଡି ବିଜେପି କି ଦେଖୁଛି, ବିଜେଡି ବି କଂଗ୍ରେସ କୁ ଦେଖୁଛି, କଂଗ୍ରେସ ବିଜେପି ଦେଖୁଛି, କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ଅନସିନ୍ ଫୋର୍ସ ଦାଟ ଇଜ୍ ଆଡମିନିଷ୍ଟ୍ରେସନ୍ ଏଟା ଗ୍ରାଉଣ୍ଡ ଲେଭେଲରେ ତୃଣମୂଳ ସ୍ଥଳରେ ଏତେ ପର୍କୁଲେସନ୍ ହେଇଯାଇଛି ଯେ ତାକୁ ନିବାରଣ କରିବା ବହୁତ କଷ୍ଟ ହେଇପଡ଼ିବ ଏବଂ ଗଣତନ୍ତ୍ର କେତେ ବିପନ୍ନ ସେଇ କଥାରୁ ଆପଣ ଜାଣିବେ। ଯଦି ଭିଜୁଆଲ ଦେଖିଲା ପରେ ଜଣଙ୍କର ଷ୍ଟେଟମେଣ୍ଟ ଶୁଣିଲା ପରେ ନିର୍ବାଚନ କମିଶନ କହିବେ ଯେ ମୋତେ ଜିଲ୍ଲାପାଳ କିଛି କହିନାହାନ୍ତି ବା ସମ୍ପୃକ୍ତ ନିର୍ବାଚନ ଅଧିକାରୀ କହିନାହାନ୍ତି, ଏହା ଅତ୍ୟନ୍ତ ବେଦନା ଏବଂ ସ୍ପର୍ଶକାତର ପ୍ରସଙ୍ଗ। ପ୍ରଶାସନ ଆଡମିନିଷ୍ଟ୍ରେସନ ଆଜି ନିର୍ବାଚନ ହାର ଜିତର କାରଣ ହେଇଛି। କଥାଟା ହେଉଛି ଆପଣ ବିଜେଡିର କର୍ମୀ କାର୍ଯ୍ୟକର୍ତ୍ତା କ'ଣ କରୁଛନ୍ତି ଆପଣ ଦେଖିବେ, ଅଫିସର ମାନଙ୍କୁ କେମିତି ସନ୍ଦେହ କରିବେ। ଅଫିସର ମାନେ ଜଣେ ବିଏଲ୍ଓ ବାଲେଶ୍ୱରରେ ସ୍ପଟ ରେଡ୍ ହ୍ୟାଣ୍ଡ ହେଲେ ଏବଂ ପୋଲିସ ଚାଲାକି କରି ଯେଉଁ ଲୋକ ଅଭିଯୋଗ କରିଥିଲା ତାକୁ ପୋଲିସ ଷ୍ଟେସନକୁ ନେଇଗଲା, ଅଥଚ ବିଏଲ୍ଓ ସମ ସାମନ୍ତ ଜଣେ ଲେଡ଼ି ସି ୱାଜ୍ ନଟ୍ ଡ୍ରାଗଡ୍ ଇନ୍ ଟୁ ଦୋଜ୍ ପୋଲିସ ଷ୍ଟେସନ।